ଘର ଭୁଶୁଡ଼ି ବୃଦ୍ଧା ଗୁରୁତର। କଲମପୁର ବ୍ଲକ ପଣ୍ଡିଗାଁ ପଞ୍ଚାୟତ ପାତ୍ରବସା ଗ୍ରାମରେ ଗତକାଲି ଶୁକ୍ରବାର ରାତିରେ ଘର ଭୁଶୁଡ଼ି ଗଞ୍ଜା ହରିଜନଙ୍କ ସ୍ତ୍ରୀ ହୀରାମଣି ହରିଜନ 60 ବର୍ଷ ଗୁରୁତର ଅବସ୍ଥାରେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ଗୁରୁତର ଥିବାରୁ ହୀରାମଣିଙ୍କୁ ସ୍ଥାନାନ୍ତର କରାଯିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଗରିବ ପରିବାର ହେତୁ ଏମାନଙ୍କୁ ସରକାରଙ୍କ ସହାୟତା ଆବଶ୍ୟକ ବୋଲି ପଡ଼ିଶା ଲୋକେ କହିଥିବା ବେଳେ ବର୍ତ୍ତମାନ ଯାଏଁ ସେ ଅର୍ଥ ଅଭାବରୁ ସ୍ଥାନାନ୍ତର ହୋଇପାରିନଥିବା ଜଣାପଡ଼ିଛି। କଲମପୁରରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି। ଜୟ ଧରିଥିଲା ତ ମୁଇଁ ଦ୍ୱାର ବାହାରେ ଗଲତ ପୁରା ଟୁଡ଼ା ଫିଙ୍ଗି ଗଲି ସାଙ୍ଗେ ଚେପାଇ ଦେଲା ଆଜ୍ଞା ପୁରା ତ ଘସଲି ଯାଇକି ତାର ଉପରେ ଚେପାଇ ଦେଲି। ଗଞ୍ଜା ହରିଜନଙ୍କ ଘରରେ ଘଟିଛି ଅଘଟଣ। ସ୍ୱାମୀ ସ୍ତ୍ରୀ ଘରେ ଥିଲାବେଳେ ଘରଟି ଭୁଶୁଡ଼ି ପଡ଼ିଛି, ଯଦ୍ୱାରା ସ୍ତ୍ରୀ ଗୁରୁତର ଆହତ ହୋଇ କଲମପୁର ଗୋଷ୍ଠୀ ଚିକିତ୍ସା କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପାତ୍ରବସା ଗ୍ରାମରୁ ରୋଜିସ୍ମିତା ଦୁର୍ଗାଙ୍କ ସହ ମୁଁ ସୁରେନ୍ଦ୍ର କୁମାର ନାୟକ, କଳାହାଣ୍ଡି।